ସୁପ୍ରଭାତ ପିଲାମାନେ ଆଜି ଆମେ ପଞ୍ଚମ ସାମାଜିକ ବୟାସ ପୃଷ୍ଠ ଖୋଲିବା ବହିର ନବମ ଅଧ୍ୟାୟ ଦେଖିବା ଆମ ଦେଶର ଆମଦାନୀ ଓ ରପ୍ତାନୀ ଯେ ଆମଦାନୀ କ'ଣ ଆଉ ରପ୍ତାନୀ କ'ଣ ଆମେ ସେ ବିଷୟରେ ଟିକେ ବୁଝିବା ଧରାଯାଉ ଆମେ ଯେଉଁ ଯେଉଁ ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ ବ୍ୟବହାର କରୁଛନ୍ତି ସେଟା ଆମ ଅଞ୍ଚଳକୁ ଆମ ଅଞ୍ଚଳରୁ

ସେ କଟକକୁ ଆସେ କେଉଁଠୁ କଟକ ତ ଆମ ଓଡ଼ିଶାରେ ସେ ଆସେ କେଉଁଠୁ ତାହେଲେ କଟକବାଲା ପୁଣି ଆଉ କେଉଁଠୁ ଯାଇକି ଆଣନ୍ତି ଅର୍ଥାତ ଅନ୍ୟ ରାଜ୍ୟରୁ ଆଣିଥାନ୍ତି ଏଇ ଯେଉଁ ଗବା ଆଣିବା ପ୍ରକ୍ରିୟାଟା ହେଲା ଆମେ ଯେଉଁ ଆଣିଲେ ଅନ୍ୟ କୌଣସି ରାଜ୍ୟରୁ ଯେମିତି ଆମର ଆନ୍ଧ୍ର ମାଛ ଆସୁଛି ବର୍ତ୍ତମାନ ଆମ ଓଡ଼ିଶା ମାଛର ଚାହିଦା ବୃଦ୍ଧି କରିପାରୁନାହିଁ ଅର୍ଥାତ୍ ଆମ ଓଡ଼ିଶାବାସୀ ଯେତିକି ମାଛ ଖାଉଛନ୍ତି ସେତିକି ମାଛ ଆମ ଓଡ଼ିଶାରେ ଉତ୍ପନ୍ନ ହୋଇପାରୁନି ସେଥିପାଇଁ ଆମେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଖାଲି ମାଛ ପାଇଁ ନୁହେଁ ଯେଉଁ ନଡ଼ିଆ ହେଉ କଦଳୀ ହେଉ ଏସବୁ ଉପାୟ ଆମ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ତେଣୁ ସେଥିପାଇଁ ଆମେ କ'ଣ କରିବା ଯେ ଆମେ ନିଜେ କେମିତି ନିଜକୁ ପ୍ରସ୍ତୁତ କରିବା ଯେ ଆମେ କେମିତି ଅନ୍ୟ ରାଜ୍ୟ ଉପରେ ନିର୍ଭର ନ କରିବା ସେଥିପାଇଁ ଆମେ ନିଜେ ନିଜେ ଚେଷ୍ଟା କରିବା ଉଚିତ କିନ୍ତୁ ସେତିକି ଆମର ଚେଷ୍ଟା ନାହିଁ কিন্তু আমি অন্য়ৰ উপৰি নিৰ্ভৰ কৰ আধ্ৰ ত মাছপাই আমি নিৰ্ভৰ কৰ নে কি আন্ধ্ৰ ত কদলীপাই আমাৰ নিৰ্ভৰ কৰ নে তুমি নিৰ্ভৰ যিয়ে কলা অৰ্থাৎ গোটেই ৰাজ্য অনে ৰাজ্যপে গোটেই জিনিপৰা নিৰ্ভৰ কল ধৰ আন্ধ্ৰৰ মাছ আমাৰ আছিলা এই যি আছিলা সেইটোৱে কোৱা গ'ল আমদানী অৰ্থাৎ ওড়িশাৰ চাহিদা মাছৰ চাহিদা পূৰণ কৰিব মাছ কি কদলী আছিল ଯେଉଁଟାକି ଓଡ଼ିଶା ବଜାରରେ ବିକ୍ରି କରାଗଲା ସେଟା କୁହାଗଲା ଆମ ରାଜ୍ୟ ଅର୍ଥାତ୍ ଆମ ରାଜ୍ୟ ଓଡ଼ିଶା କଦଳୀ ଓ ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ କିନ୍ତୁ ତାମାନେ ନେଉଛି ଆମେ ଦରିଦ୍ର କି ଭିକାରୀ ପୁଣି ଆମ ରାଜ୍ୟ ବି ଅନ୍ୟ ରାଜ୍ୟକୁ କିଛି ମାତ୍ରାରେ କ'ଣ କ'ଣ ସାହାଯ୍ୟ କରିଥିବେ ଥିବ ତେଣୁ ସେ ସବୁ କ'ଣ ଧର ଆମ ରାଜ୍ୟ ଲୁହା ପଥର ବକ୍ସାଇଟ୍ চূন্য পথর এসব মধ্যে অন্য রাজ্য দা তুমি দিয়ে মানে এটা কহালা এটা কুযায় রপ্তানি মানে সে অন্য রাজ্য এটা হচ্ছে রপ্তানি তখন বর্তমানে আমি দেখবা যে আমি ব্যবহার করতে দ্রব্যগুলি মধ্যে কতক আমলরে থাকে আউ কতক দ্রব্য আমি বাহু আনি থাকে অর্থাৎ অন্য রাজ্য অন্য স্থানের আমার ব্যবহারপ্রাই আমি সে জিনিসগুলো আনি থাকে যাক কুযায় কোণ না আমদানি উদাহরণ স্বরূপ আমাদের আবশ্যক মুতাক খইজ তেল মিলে না খিজ তৈল কলে কম বুঝ ধর আমি মোটরসাইকেল চলাউচে পেট্রোল কার চলছে কিছু কার অ পেট্রোলের চলে কিছু কার অজেল চলে কিন্তু বস ট্রক এসব ডিজেল চলে তো এই কে কি কিন ঘরে যে রেসবগুলি আমাদের দেশর প্রচুর মাত্রায় মিপার থাকে ତେଣୁ ଆମ ଦେଶର ଚାହିଦାକୁ ମେଣ୍ଟିବା ପାଇଁ ଏହିସବୁ ପାଇଁ ଆମେ କ'ଣ କରିଥାନ୍ତି ନା ଅନ୍ୟ ଦେଶ ଉପରେ ନିର୍ଭର କରିଥାନ୍ତି ଏଇ ଯେଉଁ ନିର୍ଭର କଲେ ଏହାକୁ କୁହାଯାଏ କ'ଣ ନା ଆମଦାନୀ ଏହା ବ୍ୟତୀତ ଆମ ଦେଶ ଅନ୍ୟ ଦେଶରୁ ଆଉ କ'ଣ କ'ଣ ଆଣିଥାଏ ନା ଯନ୍ତ୍ରପାତି ବିଭିନ୍ନ ସେ କମ୍ପ୍ୟୁଟର ହେଉ କି ଗାଡ଼ି ପାର୍ଟସ୍ ହେଉ କି ଆଉ କ'ଣ ହେଉ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାର ଟିଣ କାଗଜ ଖାଇବା ତେଲ ଦସ୍ତା ଗହମ ଏସବୁକୁ ଆମଦାନୀ କରିଥାଏ ଅର୍ଥାତ୍ ଏହାକୁ କୁହାଯାଏ ଆମଦାନୀ অৰ্থাৎ আমি এইটো জানিলে যে আমদেশ দ্ৰব্য বা জিনি উপ নিৰ্ভৰ কৰে অৰ্থাৎ সেই জিনি গুড়িক আম দেশক আছিল থাকে তাক কোৱা যায় আমদানী বৰ্তমান দেখা ৰপ্তানী কাই আমাৰ কেৱল আমদানী কৰিব কওঁ কিছু ৰপ্তানি কৰি পাৰিব নাই ৰপ্তানি কৰিব কণ যে ৰপ্তানি কেতিয়া জে কৰিব জাহিদা মুতক ঠাৰ যেতিয়া অধিক উৎপন্ন হ'ব সেইবাবে জানে জু ৰপ্তানি কৰিব বা দিব সেই দেৱা হ'ব ৰপ্তানী ଅର୍ଥାତ୍ ଆମ ଦେଶରେ ତାହେଲେ କ'ଣ ଏତେ ଜିନିଷ ଅଛି ଯେଉଁଟାକି ଆମର ଆବଶ୍ୟକତା ଠାରୁ ଅଧିକ ପରିମାଣରେ ମହଜୁଦ ଅଛି ଯେଉଁଟାକି ଆମେ ବିଦେଶକୁ ରପ୍ତାନୀ କରୁଛନ୍ତି କ'ଣ କ'ଣ ଚିନି ଝୋଟ ଚାଉଳ ଚା କପାଲୁଗା ଲୁହା ଲୁହାପଥର ବକ୍ସାଇଟ୍ ମାଙ୍ଗାଇଟ୍ ପଥର ଅଭ୍ର ଫେରୋକମ୍ ଚିଙ୍ଗୁଡ଼ି ମାଛ ଏସବୁ କ'ଣ କରେ ଆମ ଦେଶ ବିଦେଶକୁ ରପ୍ତାନୀ କରେ ଯେହେତୁ ଆମେ କେନ୍ଦୁଝରର ଅଧିବାସୀ ଘର ଆମର ଆନନ୍ଦପୁର ତୁମେ ଯଦି କେବେ ଘଷିପୁରା ବା ଶାଳପଡ଼ା ଯିବ ଦେଖିବ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଏଇ ଲୁହା ପଥର ବୁଝେଇ କରି ଯାଉଛନ୍ତି ଅର୍ଥାତ ଆମ କେଉଁଝର ଲୁହାପଥରର ଗୋଟେ ଖଣି ଅଟେ ବା ଖାଦାନ ଅଟେ ଏଇଠୁ କ'ଣ ହେଉଛି ନା ହଜାର ହଜାର ସଂଖ୍ୟାରେ ଟ୍ରକ୍ ସବୁ କଣ କରୁଛନ୍ତି ନା ବିଦେଶକୁ ଏ ଚିଙ୍ଗ ଏଇ ଯେଉଁ ଲୁହାପଥର ସବୁ ବୋହି ନେଇକି ଯାଉଛନ୍ତି ତେଣୁ ଆମେ ଜାଣିଲେ ଏ ଆମଦାନୀ ଆଉ ରପ୍ତାନୀ ଦ୍ଵାରା ଆମର କ'ଣ ଲାଭ ହୁଏ ନା ଆମଦାନୀ ଆଉ ରପ୍ତାନୀ ହେବା ଦ୍ଵାରା

কিন্তু বর্তমান দেখা যাচ্ছে ভারতীয় বজারে বেশি মাত্রার চীন দ্রব্যর ব্যবহার হচ্ছে বা চাইনা যা কাইনা বাঁ চাইনা লাইট কি চাইনার আউ কু ব্যবহার হচ্ছে অর্থাৎ সি কুচি না আম দেশকে রপ্তানি করুচি অর্থাৎ আমার তা দ্রব্যগুলো আনুচি পরে বিকাতে টাকাটা লাভ পাওয়া যাচ্ছে সে তা দেশ কুযুচি তা দ্বারা কম হচ্ছে না তাঁকর আর্থিক মানদণ্ডর উন্নতি ঘটুছি তার আর্থিক মানদণ্ড যেত উন্নতি ঘটু সেত ভারত সহ যুদ্ধ পছন্নি পছনে ভারতর বেপার বাণিজ্য করব কোটি কোটি টঙ্া লাভ নেব পই টম ভারতীয় সৈন্য মানুষ সারুচি তর্তমান দীপাবলী আসুছি মনে রাখব যে আমি চাইনা দ্রব্য କୌଣସି ମୋତେ ଗ୍ରହଣ କରିବା ନାହିଁ ଯେଉଁ ଚାଇନା ଆମ ସୈନ୍ୟମାନଙ୍କୁ ଏଇ ସାତମାସ ତଳେ ଯେଉଁ ବରଫରେ ସେମାନେ ଅଛନ୍ତି ଯାହା କରୁଛନ୍ତି ଯେମିତି ମାରିଦେଇଥିଲେ ତେଣୁ ସେ କଥାକୁ ଆମେ ଲକ୍ଷ୍ୟ କରିବା ଚାଇନା ଦ୍ରବ୍ୟ ବ୍ରଜନ କରିବା ଚାଇନା ବାଣ କି ଚାଇନା ଲାଇଟ୍ ଏସବୁକୁ ଆମେ ବ୍ୟବହାର କରିବା ନାହିଁ ସେଥିପାଇଁ ମୋଦି ସରକାର ବି କିଛି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଅର୍ଥାତ୍ ମୋଦି ସରକାର ମଧ୍ୟ ଚାଇନାରୁ ଯେଉଁ ଜିନିଷ ଆମର ଆମଦାନୀ ହୁଏ ସେଥିପାଇଁ ମଧ୍ୟ ରୋକ ବା ପ୍ରତିବନ୍ଧକ ଲଗାଇଛନ୍ତି ତେଣୁ ସରକାରଜୀଙ୍କୁ ଆମେ ପ୍ରଣାମ କରିବା ଭାରତ ମାତାଙ୍କୁ ଜୟ କରିବା ଆଉ ଭାରତୀୟ ଯବାନମାନଙ୍କୁ ମଧ୍ୟ ଜୟ କରି ଆମେ ଆମର କାର୍ଯ୍ୟକ୍ରମ କରିବା ତେଣୁ ଆମେ ଯିଏ ଆମେ ଯାହା ପଢ଼ିଲେ ସେଠୁ ମାତ୍ର ଚାରୋଟି ପ୍ରଶ୍ନ ଘର କାମ ଦିଆହେଉଛି ଏକ ନମ୍ବର ପ୍ରଶ୍ନ ହେଉଛି ଯେ ଆମଦାନୀ କହିଲେ ତୁମେ କ'ଣ ବୁଝ দুই নম্বৰ প্ৰশ্ন ৰপ্তানি কহিলে তুমি কম বুজ তিনি নম্বৰ প্ৰশ্ন আমদেশ ভাৰত অল দেশৰ কমদানী কয় চাৰি নম্বৰ প্ৰশ্ন আমদেশ কেও কেও জিনি ৰপ্তানি কৰি থাকে এতিয়া জানিবা আৰু সৰ্বশেষৰ কয়ি যে স্বদেশী জিনিছ গ্ৰহণ কৰিব আৰু বিদেশী জিনিছক বৰ্জন কৰিব নিজ বৰ্জন কৰিব निज साङ्ग साथी भाइ भणी समस्त विदेशी जिनिस वर्जन गर्ने प्रेरणा जगाइ त घर कम यति गरिसके ए डबल एट नाइन फाइभ डबल वान्ड डबल सिक्स फाइभ टु नम्बर